ଯୋଜନା ଟଙ୍କା କଣ କଲୁ? ମୋ ଟଙ୍କା ମୁଁ ଯାହା କଲି, ତମର କଣ ଗଲା? ଫାଲତୁ କଥାବାର୍ତ୍ତା କର ନା, ନହେଲେ ମୁହଁକୁ ପଚେଇ ଦେବି କହୁଛି। ହାତ ଗୁଡା ସିଧା ପେଟକୁ ପଳେଇବ। ଶଳା ବ୍ୟାଙ୍କ ଆଉ ଜନସେବା କେନ୍ଦ୍ରକୁ ଦୌଡିଥିଲି କଣ ମାଗଣାରେ? ଥାଉ। ଥାଉ ନା, ମୋ ପାଟିଟା ଖରାପ ଜାଣିଛୁ ନା। ମୁଁ ଭଲରେ କହିଦଉଛି, ଟଙ୍କା 500 ଦେଇଦେ, ମୁଁ ଟିକେ ମାଲ ଯାଇକି ପିଇବି। ନହେଲେ ଅନେଇଲୁ, ଏମିତି ସଦା ସଦିବି, ସାହି ପଡିଶା ଲୋକ ବି ଶୁଣିକି ଦୌଡିକି ପଳେଇବେ। ଆଲୋ, ଦବୁ ନା ନାହିଁ? ମତେ ଯେତେ ଶୋଧିଲେ ବି ମୁଁ ଦେବିନି। ନଦେ, ରଖିତା ତକିଆ କରିକି ମୁଣ୍ଡ ତଳେ ଦେଇକି ଶୋଇବୁ। ମୋ ଇଚ୍ଛା, ମୁଁ ମୁଣ୍ଡ ତଳେ ଦେଇପାରେ, ନହେଲେ ଦେଇପାରେ। ହଁ, ତୁ ଦେ। ଭୁଲ ତ ମୁଁ କରିଦେଇଛି। ତୋ ଭଳିଆ ମାଇକିନାର ସୁଭଦ୍ରା ଯୋଜନାରେ ଫର୍ମ ପକେଇବାର ନଥିଲା। ତାହେଲେ ପକଉଥିଲ କଣ ପାଇଁ? ଭାବିନେ କୁଣ୍ଡେଇ ହଉଥିଲା ବୋଲି। ଶଳା କେତେ ଆଶା କରିଥିଲି, ସୁଭଦ୍ରା ଯୋଜନା ଟଙ୍କା ଆସିଲେ ମାଇକିନାଠୁ ଟଙ୍କା 500 ନେଇ କାଉଣ୍ଟର ଆଡେ ଯାଇ ପେଟ ମଦ ପିଇବି ବୋଲି। ହେଲେ ଟଙ୍କା ସବୁ କଣ କଲୁ କହ? ଫେରିବାଲା ଆଇଥିଲା, ଶାଢୀ ଚୁଡ଼ି କିଣିଦେଲି। ସରକାର ପଇସା ଦଉଛି ସେ ପଇସାରେ କିଛି ଉନ୍ନତି କରିବା ପାଇଁ, ଶାଢୀ ଚୁଡ଼ି କି ଘଡି ଚଢି କିଣିବା ପାଇଁ ନୁହଁ। ତମେ ଯୋଉ ମଝିରେ କାଳିଆ ଯୋଜନା ପଇସା ପାଇଥିଲ, କି ଉନ୍ନତି କଲ? ତମ ଝାଡା ବାନ୍ତିଆ ସାଙ୍ଗମାନଙ୍କୁ ମଦ ମାଉଁସ ଦେଲା ହେଲେ ମତେ ଚକୋଲେଟ ବି ଦେଇନ। ମୁଁ ତୁମକୁ କଣ ପାଇଁ ଦେବି? କଥାରେ ଅଛି, ନିଜକୁ ନିଅଟ ପରକୁ ବାଣ୍ଟ। ଆଲୋ, ବଳି ଥିଲେ ସିନା ଦେଇଥାନ୍ତି। ସେ ଯୋଜନା ପଇସା ସରିକି ତ ହାତରୁ ବାଜିଗଲା। ତୋ ପାଇଁ ବାଳ ଚକୋଲେଟ କୋଉଠୁ ଆଣିଥାନ୍ତି? କଥାରେ ଅଛି, ମସୁର ଡାଲିକି ରସୁଣ ଛୁଙ୍କ, ଘଇତା ନାଁରେ ତୁମେ କଳଙ୍କ।